ବନ୍ୟା ଦେଇଗଲା ଦୁଃଖ। କିଛି ସ୍ଥାନରେ ପାଣି ଛାଡ଼ିଛି, କିଛି ସ୍ଥାନ ଏବେ ବି ଜଳମଗ୍ନ। ଲୋକଙ୍କ ଜୀବନ ଦୁର୍ବିସହ ହୋଇ ପଡ଼ିଛି। ଦୁର୍ଦ୍ଦଶା ବଢ଼ିଥିବା ବେଳେ ଅନେକ ଜାଗାରେ ଏଯାଏଁ ପହଞ୍ଚି ନାହିଁ ପ୍ରଶାସନିକ ସହାୟତା। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଟିଙ୍କିପଡ଼ା ଗାଁର ଦୃଶ୍ୟ। ଅଣ୍ଟାଏ ପାଣିରେ ଶତାଧିକ ଲୋକେ, ଘରଗୁଡ଼ିକ ଜଳମଗ୍ନ ହୋଇ ରହିଥିବା ବେଳେ ଚାଷ ଜମିରେ ଜମି ରହିଛି ପାଣି। ସେହିପରି ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ସମାନ ସ୍ଥିତି। ଦୀର୍ଘ ଛଅ ଦିନ ଧରି ଜଳବନ୍ଦୀରେ ହାଟ ସାହିବାସୀ। ଦୟାନଦୀ ମାଧିପୁର କାର୍ଯ୍ୟ ବନ୍ୟା ଜଳ ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଥିବା ବେଳେ ଝାଟିମାଟି ଘର ଭାଙ୍ଗି ନଷ୍ଟ ହେଲାଣି, କିନ୍ତୁ ଏବେ ବି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ସେପଟେ ରାଜ୍ୟରେ ବନ୍ୟାରେ 22 ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଏସ୍ଆର୍ସି। ବନ୍ୟାରେ ପୁରା ବେକଜା ପାଣି, କୁଆଡ଼େ ଗାଁ ଗଣ୍ଡାକୁ ଯାଇ ଆସି ହେଉନି, ସଉଦାପତ୍ର ବି ଆଣି ହେଉନି। ବଡ଼ ହଇରାଣରେ ଆମେ ପିଲାମାନେ ସବୁ କାଁ ଚଢ଼ୁଛନ୍ତି, ଆଉ ଗୋରୁ ଗାଈ ବି କାଁ କାଁ ହେଉଛନ୍ତି। କୁକୁଡ଼ା ବି ଯାହା ରଖୁଛନ୍ତି 2-4ଟା ଦିନ ଖଣ୍ଡେ, ସିଏ ବି ସବୁ ମରିଗଲେ, ବଡ଼ ହଇରାଣ ଅସୁବିଧାରେ ଅଛୁ ଆଉ। 5-6 ଦିନ ହୋଇଗଲାଣି, ବହୁତ ଅବସ୍ଥା, ରୋଷେଇବାସ କରି ଖାଇପାରୁନୁ। ଆମ ପିଲାମାନେ ବହୁତ ଉପାସରେ ଚୁଡ଼ା ଚିନି ଲଗାଇ ଖାଉଛନ୍ତି, ବହୁତ ଅସୁବିଧାରେ ହେଉଛୁ। ସାପ ପଶୁଛନ୍ତି ଘର ଭିତରେ, ସାପ ପଶୁଛନ୍ତି। ଆମେ ପାଣି ଟିକେ ଭଲ ପାଣି, ଶୁଦ୍ଧ ପାଣି ଟିକେ ଆଣିପାରୁନୁ। ବ୍ରିଜ୍ଟି ନଥିବାରୁ ଗାଁ ଭିତରେ ଆମର ପାଣି ପଶୁଛି, ବ୍ରିଜ୍ଟି ନିହାତି ଦରକାର। ତାପରେ ପ୍ରଶାସନ ଆଜ୍ଞା ମୋଟେ ଏଠି ପହଞ୍ଚୁନି, ଯିଏ ଆସୁଛନ୍ତି ପଞ୍ଚାୟତ ହେଡ଼କ୍ୱାର୍ଟର୍ରେ ରହୁଛନ୍ତି, ତାଙ୍କର ସେ ସିଆଡ଼େ ସିଆଡ଼େ ଯାଉଛନ୍ତି, ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ପ୍ରଶାସନ। ତାପରେ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ଆମ 5-6 ଦିନ ହେଲା ପାଣି ପଶିଲାଣି, କିଛି ଗୋଟାଏ ଆସିକି ପହଞ୍ଚିବାକୁ ନାହିଁ ଆମ ପାଖରେ। ସେପଟେ ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରେ ବନ୍ୟା ଅନେକଙ୍କୁ ବାସହରା କରିଦେଇଛି। ଘର ଭିତରେ ପାଣି ପଶି କାନ୍ଥ ପଡ଼ିଯାଇଛି, ଫଳରେ କିଏ ପାଲ ତଳେ ଆଶ୍ରୟ ନେଇଛି ତ ଆଉ କିଏ ଗଛ ତଳେ ଜୀବନ କାଟୁଛି। ଏପରିକି 4-5 ଦିନ ହୋଇଗଲା ଲୋକଙ୍କ ଘରେ ଚୁଲି ଜଳିନି, କିଛି ନିଜର ଉଜୁଡ଼ି ଯାଇଥିବା ସଂସାରକୁ ପୁଣି ସଜାଡ଼ିବାରେ ବ୍ୟସ୍ତ। ଚାଳ ଘର 2 ବଖରା ଥିଲା, କୋଠାଘର ନାହିଁ, ଇନ୍ଦିରାସ ନାହିଁ, କିଛି ନାହିଁ। ସ୍ୱାମୀ ଗୋଟେ ମିସ୍ତ୍ରୀ କାମ କରନ୍ତି, ଶ୍ୱଶୁର ବୁଢ଼ା ମଦ ମାତଲା, ଛୁଆ 3ଟାକୁ ନେଇ ପଡ଼ି ରହିଛୁ। ଆଉ ପାଣି ପଶିଲା, ଖାଇବା ନାହିଁ, ପିଇବା ନାହିଁ, ଚୁଲି ନାହିଁ କି ଗ୍ୟାସ୍ ନାହିଁ କି ଷ୍ଟୋଭ୍ ନାହିଁ, ଗାଈ ବାଛୁରୀ 2ଟା। ଘର ତ ଉଜୁଡ଼ିଗଲା, ବର୍ଷାରେ ଭାଙ୍ଗି ଚୁଟି ଗଲା, ମାଟିରେ ମିଶିଗଲା। ତାପରେ ଗୋଟେ ମଞ୍ଚା ମାରିକି ଗୋଟେ ଗଛ ମୂଳେ ସେଇଠି ରହିଛୁ, ଆଶ୍ରା କରିଛି ଆଉ। ସରକାର କ'ଣ ଦେବ, ସରକାର ତ ସାହାଯ୍ୟ କିଛି ଦେଉନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଆଉ ଆମେ ଖବର ବି କିଛି ପାଉନୁ। ହୀରାକୁଦରେ ଜଳସ୍ତର କମୁଥିବା ବେଳେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ପାଣି ଛାଡ଼ିଛି ସତ, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କ ପିଛା ଛାଡ଼ିନି। ବାଲିପାଟଣାରୁ ଇମ୍ରାନ ଖାନ୍ଙ୍କ ସହ ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।